ଗୋଟେ ନିରାଟ ସତ୍ୟ କଥାଟା କଣ? ତମେ ମାନେ ଯୋଉ ରିଲସ ବନଉଛ, ଫଟୋ ଛାଡୁଛ, କିଛି ବି ଯାହା ବି କର ମୋବାଇଲରେ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏବେ ତ ଏ ଜମାନା ଚାଲିଛି। ତମେ ଯାହା ବି ଅପଡେଟ କର ନା କାହିଁକି, ତମର କିଛିଟା ନିଜ ଲୋକମାନେ ଅଛନ୍ତି ନା, କିନ୍ତୁ ସେ ତମକୁ କେବେ ଫଲୋଅର୍ସ ପଠାନ୍ତିନି କି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତିନି କି ଲାଇକ୍ ବି ଗୋଟେ କରନ୍ତିନି କି କମେଣ୍ଟ ବି ଗୋଟେ କରନ୍ତିନି। କିନ୍ତୁ ତମ ଆଇଡି କୁ ଯାଇକିରି ସର୍ଚ୍ଚ କରିକିରି ଡେଲି ଦେଖନ୍ତି। ସେଇ ଆଇଡି ସର୍ଚ୍ଚ କରିକି ଦେଖିବା ଦ୍ଵାରା ବି ଭ୍ୟୁ ଆସେ ତମର, କିନ୍ତୁ ସେତକ ବି ସେ ମାଇଣ୍ଡ ରେ ପୁରଉନାହାନ୍ତି। ମାନେ ତମର ଏତେ ନିଜ ଲୋକମାନେ ଅଛନ୍ତି, ମାନେ ତମକୁ ଦେଖିକିରି ଏତେ ଈର୍ଷା କରି ଏତେ ଜଳୁଛନ୍ତି, ତମ ଆଇଡି ନିଜେ ବି ସର୍ଚ୍ଚ କରି ଦେଖୁଛନ୍ତି ଆଉ ଅନ୍ୟ 5 ଜଣଙ୍କୁ ବି ସେମାନେ ଦେଖଉ ବି ଛନ୍ତି। ସେଥିରେ ଆମର କଣ ହବ? ଆମର କିଛି ବି ହବନି। ତମେ ଦେଖିଲେ ଦେଖ, ନ ଦେଖିଲେ ନାହିଁ। ପଦା ଲୋକ ତ ବହୁତ ସପୋର୍ଟ କରିବାକୁ ଅଛନ୍ତି ନା, କଣ କହୁଛ? ନୋ ପ୍ରୋବ୍ଲେମ। ଦେଖିଲେ ଦେଖ, ନ ଦେଖିଲେ ନାହିଁ, କିଛି ପ୍ରୋବ୍ଲେମ ନାହିଁ।